ଗତ ଅଗଷ୍ଟ 1 ତାରିଖ ଯାଜପୁର ଅଞ୍ଚଳର ଯୁବକ ପ୍ରବୀର ପ୍ରଧାନ ଭୁବନେଶ୍ୱରରୁ ପ୍ରେମିକା ରେଣୁବାଳାଙ୍କୁ ଆଣି ବାଲେଶ୍ୱରରେ ଏକ ଭଡ଼ାଘରେ ରହିଥିବାକୁ ନେଇ ପ୍ରବୀରଙ୍କ ପତ୍ନୀ ପ୍ରମୋଦିନୀ ଅଭିଯୋଗ କରିବା ପରେ ସହଦେବଖୁଣ୍ଟା ପୋଲିସ ସେମାନଙ୍କୁ ଭଡ଼ାଘରୁ ଉଠାଇ ଆଣି ଥାନାକୁ ଆଣିଥିଲା। ପରେ ପରିବାରବର୍ଗଙ୍କ ସହିତ ଘରକୁ ଯିବାକୁ ରାଜି ନହୋଇ ପ୍ରେମିକା ସହ ରହିବାକୁ କହିବା ପରେ ଘଟଣା ସମ୍ପୂର୍ଣ୍ଣ ବଦଳିଯିବା ସହ ବର୍ତ୍ତମାନ ଘଟଣାଟି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଆଉ ଏହି ଘଟଣାକୁ ନେଇ ଏବେ ନାରୀ ସଂଘ ଠାରୁ ଆରମ୍ଭ କରି ବିଜେଡି ଯୁବ ସଭାପତିଙ୍କ ପର୍ଯ୍ୟନ୍ତ ସମସ୍ତେ ଅଡ଼ୁଆରେ। ସେଇଟା ତ ମୁଁ କହିପାରିବିନି, ମୋତେ ଗୋପାମୁଦ୍ରା ମ୍ୟାଡ଼ାମ କମ୍ପ୍ରମାଇଜ୍ କରିବା ପାଇଁ ନାରୀ ସଂଘକୁ ନେଇଥିଲେ। ମୋତେ ନାରୀ ସଂଘର ଗୋପାମୁଦ୍ରା ମ୍ୟାଡ଼ାମଙ୍କ ଦ୍ୱାରା ମୁଁ ଟର୍ଚର ହେଇଛି। ମୁଁ ପ୍ରବୀର ପ୍ରଧାନଙ୍କ ସହିତ ଥିଲି, ସେ ତ ମୋର ସମ୍ପର୍କରେ ମାମୁଁ ପୁଅ ଭାଇ ହେବେ, ତ ସେଥିପାଇଁ କ'ଣ ଅଭିଯୋଗ ତାଙ୍କ ପାଖରେ ଥିଲା ତ ସେ ସେଥିପାଇଁ ମୋତେ ନେଇଥିଲେ। ମୋତେ ପୋଲିସ ସେଠୁ ରିହା କରାଇଥିଲେ। ନାଇଁ, ପୋଲିସ ପର୍ଟିକୁଲାର ନେଇକି ଛାଡ଼ି ନଥିଲେ, ଜଣେ କନଷ୍ଟେବଲ ଯାଇଥିଲେ ଆଉ ଗୋପାମୁଦ୍ରା ମ୍ୟାଡ଼ାମ ନିଜେ ହିଁ ଆସିଥିଲେ, ସେମାନେ ନେଇକି ଯାଇଥିଲେ। ମୁଁ ନ୍ୟାୟ ଚାହୁଁଛି, ଏ କେସ୍ର ପ୍ରପର ଇନ୍ଭେଷ୍ଟିଗେସନ୍ କରାଯାଉ, ଗୋପାମୁଦ୍ରା ମ୍ୟାଡ଼ାମଙ୍କୁ ଆରେଷ୍ଟ କରାଯାଉ ଆଉ ମୋତେ ନ୍ୟାୟ ମିଳୁ। ଅଭିଯୋଗ ମୁଁ ଏହା ଯେ ସେଠି ଯେଉଁ ନାରୀମାନେ ରହୁଛନ୍ତି ସେମାନଙ୍କୁ ପ୍ରପର ସୁରକ୍ଷା ଦେଉ, ଯଦି ରଖାଯାଇଛି ତାହେଲେ ପ୍ରପର ସୁରକ୍ଷା ଦିଆଯାଉ, ସେମାନେ ସେଫ୍ ସିକ୍ୟୁର ହେଇକି ରୁହନ୍ତୁ। ସେମାନଙ୍କୁ ସେଠି ପୁରା କଏଦୀ ଟାଇପ୍ର ରଖାଯାଉଛି, ସେମାନଙ୍କର ମାନେ ଗୋପାମୁଦ୍ରା ମ୍ୟାଡ଼ାମଙ୍କର ଇନ୍ଷ୍ଟ୍ରକ୍ସନ୍ରେ ସେମାନଙ୍କୁ ଚାଲିବାକୁ ସେଠି କୁହାଯାଉଛି। ମୋତେ ତ ମାରପିଟ୍ କରିଛନ୍ତି, ସବୁ ଟର୍ଚର ହେଇଛି, ମୁଁ ମୋର ଅଣ୍ଟା ଫଣ୍ଟା ବି ସବୁ ଇଏ ହେଇଛି, ମୋତେ ଗାଲକୁ ଜାବଡ଼ା ବି ମାରିଛନ୍ତି। ଆପଣ ସିସିଟିଭି ଫୁଟେଜ୍ ରେକର୍ଡ଼ରେ ବି ଇନ୍ଭେଷ୍ଟିଗେସନ୍ରେ ବି ଦେଖିବି ପାରନ୍ତି। ଗୋପାମୁଦ୍ରା ମ୍ୟାଡ଼ାମଙ୍କୁ ଆରେଷ୍ଟ କରାଯାଉ, ତାପରେ ସେଠି ପ୍ରପର ଇନ୍ଭେଷ୍ଟିଗେସନ୍ କରାଯାଉ, କ'ଣ ହେଇଛି ନ ହେଇଛି ସେଇଟା ବି ଜଣାଯାଉ, ମୁଁ ନ୍ୟାୟ ଚାହୁଁଛି। 1 ତାରିଖ ଦିନ ନାରୀ ସଂଘର ସଭାପତି ସମ୍ପାଦକ ନାରୀ ସଂଘ ପରିସରରେ ଉଭୟଙ୍କୁ ଡାକି ବୁଝାସୁଝା କରୁଥିବା ସମୟରେ ହଠାତ୍ ବିଜେଡ଼ିର ଯୁବ ସଭାପତି ଶୁଭେନ୍ଦୁ ମଙ୍ଗରାଜ ପହଞ୍ଚି ନିଜକୁ ବିଜେଡ଼ି ଯୁବ ସଭାପତି ପରିଚୟ ଦେବା ପରେ ନାରୀ ସଂଘର ସଭାପତି ଆପଣଙ୍କ ଏଠାରେ କିଛି କାମ ନଥିବା କଥା କହିଥିଲେ। ତାପରେ ଆରମ୍ଭ ହୋଇଥିଲା ଯୁବ ସଭାପତିଙ୍କ ସହ କଥା କଟାକଟି, ଯାହା ସିସିଟିଭି ଦୃଶ୍ୟରେ ସୂଚାଇଛି। ମୋତେ ଦୁଇ ଜଣଙ୍କୁ ମୁଁ ପୃଥକ ପୃଥକ ଭାବରେ କାଉନସିଲିଂ କଲି। ଝିଅଟି ମୋତେ ଲିଖିତ ଆକାରରେ ଦେଲା, ମୁଁ ଆମେ ଭାଇ ଭଉଣୀ ଭଳି ରହୁଛୁ, କିନ୍ତୁ ଭାଇ ଭଉଣୀ ଭଳି କାହିଁ ରହୁଛୁ ନା, ଗରମ ଘରେ ମୁଁ ରହୁଛି, ତାଙ୍କ ସହିତ ଝଗଡ଼ା କରି ଆସି ରହୁଛି। ସେ ଲିଖିତ ଭାବରେ ମୋତେ ଦେଇଛି, ମୋ ପାଖରେ ସେଇଟା ଅଛି। ଏପଟେ ପ୍ରବୀର ପ୍ରଧାନ ଆସିକି ମୋତେ ଲିଖିତ ଭାବରେ, ମୁଁ ଲିଭ୍ ଇନ୍ ରିଲେସନ୍ସିପ୍ରେ ରହୁଛି, ମୁଁ ସେ ଝିଅଟିକୁ ନେବାକୁ ଚାହେଁ, ମୋତେ ଲିଖିତ ଭାବରେ ଦେଲେ। ମୁଁ କହିଲି ଦେଖନ୍ତୁ, ଆପଣଙ୍କର ଡିଭୋର୍ସ ହେଇନାହିଁ, ଆପଣ ସ୍ତ୍ରୀକୁ ତାକୁ ନେଇପାରିବେ ନାହିଁ, ବାପାକୁ ଭଣ୍ଡାର କରିବି, ନହେଲେ ପୋଲିସ ତାକୁ ନେଇକି ଚାଲିଯିବ। ଏହାପରେ ସେ ଚାଲିଯାଇଥିଲେ। ତାପରେ ସନ୍ଧ୍ୟାବେଳେ ଯେତେବେଳେ ସମସ୍ତେ ତାଙ୍କ ଘର ଲୋକ ଆସିଲେ, ପ୍ରବୀର ପ୍ରଧାନ ମଧ୍ୟ ଆସିଲେ, ତାଙ୍କ ସହିତ ଶୁଭେନ୍ଦୁ ମଙ୍ଗରାଜ ଆସିଲେ, କବାଟକୁ ଧକ୍କା ମାରିକି ଭିତରେ ପଶିଲେ, ଠେଲିକି ଆମେ ସେତେବେଳେ ଆଲୋଚନା କରୁଥାଉ। ମୁଁ କହିଲି ଆପଣ କିଏ? ନା ମୁଁ ବିଜେଡ଼ି ଯୁବ ସଭାପତି ଶୁଭେନ୍ଦୁ ମଙ୍ଗରାଜ। ମୁଁ କହିଲି ଦେଖନ୍ତୁ, ଏଇଟା ପଲିଟିକାଲ ଜିନିଷ ଆଲୋଚନା ଚାଲୁନାହିଁ, ଏଇଟା ଗୋଟେ ସମ୍ପୂର୍ଣ୍ଣ ପାରିବାରିକ ଜିନିଷ, ତାଙ୍କର ପର୍ସନାଲ ଜିନିଷ, ଏଠି ବାହାର ଲୋକ ବସିବାର କୌଣସି ଆମର ଏଇଟା ବିୟଣ୍ଡ ଏଥିକ୍ସ। ଏହାକୁ ନେଇ ନାରୀ ସଂଘ ପକ୍ଷରୁ ଥାନାରେ ମାମଲା ରୁଜୁ କରାଗଲା। ଆଜିକୁ 5 ଦିନ ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ନେଇ ନାରୀ ସଂଘ ପକ୍ଷରୁ ପ୍ରବୀରଙ୍କ ପରିବାରକୁ ନେଇ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିସହ ଯଦି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆଗାମୀ ଦିନରେ ପୋଲିସକୁ ସହଯୋଗ କରାଯିବ ନାହିଁ ବୋଲି ନାରୀ ସଂଘର ସଭାପତି ସ୍ପଷ୍ଟ କରିଛନ୍ତି। ନାରୀ ସଂଘର ସୁରକ୍ଷା ବର୍ତ୍ତମାନ ପ୍ରଶ୍ନବାଚୀ ଘେରରେ। ଯେଉଁପରି ଭାବରେ ମିଥ୍ୟା ଆରୋପ ଲଗାଇ ଏତେ ଦୀର୍ଘ 65 ବର୍ଷର ଅନୁଷ୍ଠାନକୁ ବଦନାମ କରାହେଉଛି, କିଛି ଗୁଣ୍ଡା ଶ୍ରେଣୀର ଲୋକ ଶାସକ ଦଳର ବିଜୁ ଜନତା ଦଳର ଯୁବ ସଭାପତି ନିଜକୁ କହି ଏଠି ଝିଅଙ୍କୁ ତାଙ୍କ ସାଙ୍ଗରେ ଛାଡ଼ିବା ପାଇଁ ବାଧ୍ୟ କରିବା, ଆଉ ସେଟାକୁ ଆମେ ବିରୋଧ କରିବାରୁ ଆମ ବିରୁଦ୍ଧରେ ଏଠି ନାନା ପ୍ରକାର ସଙ୍ଗୀନ ଆରୋପ ଆଣି ସେ ଝିଅକୁ ମୋହରା ବନେଇ, ସେ ଝିଅଟି ମୋ ଆଗରେ ଯଦିଓ ଲେଖିକି ଯାଇଛି ଯେ ମୁଁ ସେଠି ରହିବି ନାହିଁ, ମୁଁ ତା ଘର ଭୁବନେଶ୍ୱରରେ, ମାତ୍ର ସେ 2 ଦିନ ଧରି ଏଠି କେଉଁଠି ରହିଛି ତାକୁ ନିଶ୍ଚିତ ଶୁଭେନ୍ଦୁ ମଙ୍ଗରାଜ ଲୁଚେଇକି ରଖିଛନ୍ତି, ଲୁଚେଇକି ରଖିକି ଏସବୁ ଖେଳୁଛନ୍ତି, ଏଇଟା ଗୋଟେ ରାଜନୈତିକ ବେପାର କରିଦେଇଛନ୍ତି। ଏଇଟା ନାରୀ ସଂଘର ଏସବୁ ଜିନିଷ କାଉନସିଲିଂ କରିବା, ଏ ଟାଇପ୍ର ଫ୍ୟାମିଲି ପ୍ରୋବ୍ଲେମ୍, ଏଇଟା ନୀତିଦିନର କଥା, ଏଇଟା କିଛି ବଡ଼ କଥା ନୁହଁ। ଆ ଦେହରେ ନିଜେ ଇନଭଲ୍ଭ ହୋଇ ଏଇଟା ଗୋଟେ ରାଜନୈତିକ ରୂପ ଦେବା, ଏଇଟା ବହୁତ ଦୁଃଖର ବିଷୟ, କାହିଁକିନା ନାରୀ ସଂଘ ରାଜନୀତିରୁ ବହୁତ ଉର୍ଦ୍ଧ୍ୱରେ, ଏଠି ଦୁସ୍ତ ନିରାଶ୍ରୟ ସ୍ତ୍ରୀ ଲୋକମାନଙ୍କର ଆଶ୍ରୟସ୍ଥଳୀ, ଯଦି ଏଇ ଟାଇପ୍ର ଏଠି ବଦନାମ କରାଯାଏ, କାଲି ସକାଳେ ଗୋଟେ ନାରୀଟେ ଅସହାୟ ଅବସ୍ଥାରେ ରହିବ କେଉଁଠି? ଯଦି ନିର୍ଯାତନା ଦେଉଥିଲେ ଯେଉଁଦିନ ସେ ଗଲା, ଏଠୁ 3 ତାରିଖ ଦିନ ସେ ସେଇଦିନ ପୋଲିସ ସାଙ୍ଗରେ ଗଲା, ପୋଲିସ ଥାନାକୁ ଯାଇକି ସେ ଯାଇଛି, ସେହି ସମୟରେ ସେ ଦେଇପାରିଥାନ୍ତା। ଯେତେବେଳେ ଶୁଭେନ୍ଦୁ ମଙ୍ଗରାଜଙ୍କର ନାଁରେ ଏତଲା ହେଲା, ତା'ର ଗୋଟେ ଦିନ ପରେ ସେ କାହିଁକି ଆସିକି ଦେଲା? ସେ ସାଙ୍ଗେ ସାଙ୍ଗେ ସେ ତ ପୋଲିସ ସାମ୍ନାରେ ପୋଲିସ ସହିତ ଗଲା, ସେଇଠି ପୋଲିସକୁ ସେ ଦେଇପାରିଥାନ୍ତା ଯେ ମୋତେ ଏହିପରି ଟର୍ଚର କରିଛନ୍ତି, ସେଇଠୁ ସେ ପୋଲିସ ସାଙ୍ଗରେ ମେଡ଼ିକାଲ କରିବା ପାଇଁ ଯାଇଥାନ୍ତା। 2 ଦିନ ପରେ କାହିଁ ଏଇଟା ହେଉଛି?
ଏବେ ନିଶ୍ଚିତ ହେବ ଯଦି ଆମେ କୌଣସି ଏହାର ପ୍ରତିକାର ନ ହୁଏ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ମୁଁ ଏଠି କୌଣସି ଝିଅଙ୍କୁ ଆଉ ପୋଲିସରୁ ରଖି, କାରଣ ପୋଲିସ ଝିଅଙ୍କୁ ଆଣିକି ସୁରକ୍ଷା ପାଇଁ ଛାଡ଼ୁଛି, ତାପରେ ପରମୁହୂର୍ତ୍ତରେ ଆମ ନାଁରେ ଏତେଲା ଇଏ କରିକି ଆମକୁ ବଦନାମ କରୁଛି, କୌଣସି ପ୍ରଶ୍ନ ଉଠୁନି ଆମେ ଏଠି ଆଣିକି ରଖିବା ପାଇଁ। ଏହି ସଂକ୍ରାନ୍ତରେ ବିଜେଡି ସଭାପତି ଶୁଭେନ୍ଦୁ ମଙ୍ଗରାଜଙ୍କୁ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଛନ୍ତି। ଦେଖନ୍ତୁ, ଯିଏ ନାରୀ ନେତ୍ରୀ ଦେଇଛନ୍ତି ମନରେ ଏଫଆଇଆର କିମ୍ବା ଯେଉଁ କଥା ଅଭିଯୋଗ ଆଣିଛନ୍ତି, ତାଙ୍କ ପ୍ରତି ମୋର ସମ୍ମାନ ଅଛି। ସେ ଜଣେ ନାରୀ ସଂଘର ସଭାପତି, ମୁଁ ଆକ୍ଚୁଆଲି ସେଦିନ ଯାଇଥିଲି, ମୋ ପାଖକୁ ଆସିଥିଲେ, ତାଙ୍କର କ'ଣ ମିଟିଂ ଗୋଟେ ଚାଲିଥିଲା ନାରୀ ସଂଘରେ, ମୋ ପାଖକୁ କିଛି ଯୁବକ ଆସିଲେ ଯେ ଗୋଟେ ଝିଅ ସେଠି ସୁଇସାଇଡ଼ ଆଟେମ୍ପ୍ଟ ନେଇକି ଆତ୍ମହତ୍ୟା କରିବା ପାଇଁ ଯାଉଛି, ଆଉ ଏ ପିଲାକୁ ମଧ୍ୟ ଡାକିଥିଲେ ନାରୀ ସଂଘର। ତ ସିଏ ସେଠି ମୋ ପାଖକୁ ଆସିକି ପହଞ୍ଚିଲେ, ସେମାନେ ସମସ୍ତେ କହିଲେ ଯେ ଭାଇ ଟିକେ ଚାଲନ୍ତୁ କ'ଣ ଜିନିଷଟା ବୁଝିବା। ମୁଁ ସେଠି ବୁଝିବା ପାଇଁ ଯାଇଥିଲି କ'ଣ ଜିନିଷଟା ହେଇଛି ନ ହେଇଛି। ସେଠି ମୁଁ ଯେତେବେଳେ ଥିଲି ସେଠି ସରକାରର ପଦାଧିକାରୀରେ ମଧ୍ୟ ବହୁତ ଲୋକ ଥିଲେ, ମୁଁ ଯାଇକି ତାଙ୍କୁ ପଚାରିଲି ଯେ ମ୍ୟାଡ଼ାମ୍ କ'ଣ ହେଇଛି। ସିଏ କହିଲେ ଏଇଟା ଫ୍ୟାମିଲି ମ୍ୟାଟର, ଆପଣ ଏଠି ମୁଣ୍ଡ ପୁରାନ୍ତୁନି। ମୋତେ ବହୁତ ଦୁର୍ବ୍ୟବହାର କଲେ ସେଠି, ଆପଣ କ'ଣ ପାଇଁ ଆସୁଛନ୍ତି ଇଏ କରୁଛନ୍ତି। ମୁଁ ଆଉ ତାଙ୍କ ସହିତ କିଛି ଯୁକ୍ତି ନ କରିକି ସବୁ ଥିଲେ ସମସ୍ତ ଉପସ୍ଥିତିରେ ମୁଁ ବାହାରିକି ପଳେଇ ଆସିଲି ଗେଟ୍କୁ। ଆଉ ଯେଉଁ ମ୍ୟାଡ଼ାମ୍ କହୁଛନ୍ତି ଯେ ମୁଁ ଅଶ୍ଳୀଳ ଭାଷା କହିଛି କି ଯେଉଁ କଥା କହିଛି ଝଗଡ଼ା କରିଛି, ସେ ମ୍ୟାଡ଼ାମ୍ ପ୍ରୁଫ୍ କରାନ୍ତୁ ଯେ 11:30 ବେଳେ କହିଛନ୍ତି ମୁଁ କିଛି ଆମ ସମର୍ଥକମାନଙ୍କୁ ନେଇକି ମୁଁ ଯାଇଛି ସେଠି ଝଗଡ଼ା କରିଛି। ମ୍ୟାଡ଼ାମ୍ଙ୍କ CCTV ଯାଞ୍ଚ କରନ୍ତୁ, ମୁଁ 11:30 ବେଳେ କେଉଁ ଜାଗାରେ ଥିଲି। ମୁଁ ଜଣେ ବାଲେଶ୍ୱର ଜିଲ୍ଲାର ବରିଷ୍ଠ ପଦାଧିକାରୀଙ୍କ ପାଖରେ ବସିଥିଲି, ଗୋଟେ ଡିସ୍କସନ୍ ପାଇଁ ଯାଇଥିଲି। ତାଙ୍କର ସେଠିକାର CCTV ଦେଖନ୍ତୁ, ମୁଁ ଯେଉଁ ଜାଗାକୁ ଯାଇଥିଲି ସେଠି ମୁଁ ଏଣ୍ଟ୍ରି କରିଛି, କେତେବେଳେ ଯାଇଛି ଏବଂ କେତେବେଳେ ଆସିଛି ପୁରା ଦେଖନ୍ତୁ। ଯଦି ସେ CCTVରେ ତାଙ୍କ CCTVରେ ଯଦି ବାହାରିବ ମୁଁ ଯାଇ ସେଠି ଗଣ୍ଡଗୋଳ କରିଛି, ଆଇନ ଯାହା ନିଷ୍ପତ୍ତି ନେବ ମୁଁ ତା ପାଇଁ ରାଜି ଅଛି। ଆଉ ମୁଁ ଯେଉଁଠି ବସିଥିଲି ସେଠିକା CCTVରେ ମଧ୍ୟ ଦେଖନ୍ତୁ, ମ୍ୟାଡ଼ାମ୍ ଯେଉଁ ଅଭିଯୋଗ କରନ୍ତି ଏ ଅଭିଯୋଗ ପୁରା ଭିତ୍ତିହୀନ। ସେ ନିଜକୁ ବଞ୍ଚାଇବା ପାଇଁ ଏହି ପ୍ରକାର ଅଭିଯୋଗ ଆଣୁଛନ୍ତି, ଯେହେତୁ ସେ ନିଜେ ଭୁଲ୍ ଭାଲ୍ କାମ କରୁଛନ୍ତି ନାରୀ ସଂଘରେ, ଆଉ ଆଇନ ତା'ର କାମ କରିବ, ମୋର ସେଥିରେ କିଛି କହିବାର ନାହିଁ।